ବସିଥିବା ଲୋକଟି ନଈ ପାର କରିପାରେନି କି ସଂକଳ୍ପ ନେଇଥିବା ଲୋକଟିର କାମ ଅଟକି ଯାଏନି। ସ୍ୱଚ୍ଛତାର ସଂକଳ୍ପ ନେଇଥିବା ଭାରତ ଏବେ ପରିମଳ ଦିଗରେ ଢେର ଅଗ୍ରଗତି କରିଛି। ଏଭଳି ମିଶନରେ ଯୋଡ଼ି ହୋଇଛି ଢେଙ୍କାନାଳ ପୌରପାଳିକା। ପୌରାଞ୍ଚଳ ପକ୍ଷରୁ 6 ନମ୍ବର ୱାର୍ଡ଼ ପାଇଁ ସ୍ୱଚ୍ଛତାର ଦୂତ ଭାବେ ନିୟୋଜିତ ଅଛନ୍ତି ଶୈଳବାଳା ମୁଦୁଲି। ପ୍ରତିଦିନ ସକାଳ 5:30 ବାଜିଲେ ଶୈଳବାଳା ପୌରାଞ୍ଚଳ ଅଫିସରେ ପହଞ୍ଚି ଯାଆନ୍ତି। ସେଠି ରଖାଯାଇଥାଏ ଅଳିଆ ସଂଗ୍ରହର ଗାଡ଼ି। ଶୈଳବାଳା ତାଲିମ ନେଇ ଗାଡ଼ି ଚାଳନା ଶିଖିଯାଇଥିବାରୁ ତାଙ୍କୁ ଏଭଳି ଏକ ଗାଡ଼ି ମିଳିଛି। ଗାଡ଼ିରେ ହର୍ନ ମାରି ଶୈଳବାଳା ନିଜ ଦାୟିତ୍ୱରେ ଥିବା 2 ୱାର୍ଡ଼ରୁ ଅଳିଆ ସଂଗ୍ରହ କରିଥାନ୍ତି। ଘରମାନଙ୍କରୁ ଅଳିଆ ଆଣୁଥିବା ମହିଳାମାନେ ଗାଡ଼ିର ଅଲଗା ଅଲଗା ଚାମ୍ବରରେ ଓଦା ଅଳିଆ ଓ ଶୁଖିଲା ଅଳିଆ ପୃଥକ ଭାବେ ଜମା କରିବା ପରେ ଅଳିଆ ଗାଡ଼ି ଆଗକୁ ବଢ଼େ। ଶୈଳବାଳାଙ୍କ ପରି ଏଭଳି ଅଳିଆ ସଂଗ୍ରହ କାମରେ ଢେଙ୍କାନାଳ ସହରର 23 ୱାର୍ଡ଼ ପାଇଁ 23 ଜଣ ସ୍ୱଚ୍ଛଦୂତଙ୍କୁ ନିୟୋଜିତ କରାଯାଇଛି, ଯେଉଁମାନେ କି ଓଦା ଓ ଶୁଖିଲା ଅଳିଆ ଗୋଟାଇ ସହରରେ ନିର୍ମିତ ହେବାକୁ ଥିବା ଅଣୁ ଖତସାରା ପ୍ରସ୍ତୁତ କେନ୍ଦ୍ରରେ ନେଇ ପହଞ୍ଚି ଯାଇଥାନ୍ତି। 4-5 ଘଣ୍ଟା ଏଭଳି କାମ ପାଇଁ ସେମାନଙ୍କୁ 4,000-6,000 ଟଙ୍କା ଯାଏଁ ପାରିଶ୍ରମିକ ମିଳିଥାଏ। ଆମେ ସକାଳ 5:30 ଆସୁଛୁ ଅଫିସ୍ଟିକୁ, ଅଫିସ୍ଠୁ ଗାଡ଼ି ନେଇକିନି ଯାଉଛୁ ୱାର୍ଡ଼କୁ। ୱାର୍ଡ଼କୁ ଯାଇକିନି ଡୋର ବାଇ ଡୋର ଘର ଘରେ ଯାଇ ବୁଲିକିନି ଓଦା ପଟେ ଓଦା ଶୁଖିଲା ପଟେ ଶୁଖିଲା ଭଳିଆ ଆଣୁଛୁ। ଆମର 23 ୱାର୍ଡ଼ରେ 23 ଜଣ ଖୁସି ତ ଅଛୁ, ନିଶ୍ଚିନ୍ତିତ ଆଉ ଟିକେ ଅଧିକ ହେଲେ ଟିକେ ଭଲ ହୁଅନ୍ତା। ଆଉ ଆମେ 2-2 ୱାର୍ଡ଼ ନାକେ କଭର କରୁଛୁ, ପ୍ରତ୍ୟେକ ଘରକୁ ବି ଯାଉଛୁ, ସମସ୍ତେ ବି ଲୋକ ଖୁସି ଅଛନ୍ତି ଆମ ଉପରେ। ଆମେ ସକାଳ 6:30 ହୁଇସିଲ୍ ଯେଉଁ ମାରିକିନା ଘର ଘର ଡଷ୍ଟବିନ୍ କଲେକ୍ସନ୍ କରୁଛୁ। ଆମେ ତା ସହିତ ସକାଳ 6:30-6:30 ଯାଏଁ ବୁଲୁଛୁ, ପ୍ରତ୍ୟେକ ଘରକୁ ଘର ବୁଲିକି ଆମେ ଓଦା ଓ ଶୁଖିଲା ଅଲଗା ଅଲଗା ଭଳି ଆଣୁଛୁ। ଓଦା ଶୁଖିଲା ଭଳି ଆମର ଢେଙ୍କାନାଳରେ 5 MCC ଏମ୍ଆର୍ଏଫ୍ ତିଆରି ହେଇଛି, 3 MCC ଆଉ 5 ଏମ୍ଆର୍ଏଫ୍ ହେଇଛି ଆମର। ସେଠିକି ଯାଉଛି ଆମର ଯେଉଁ ଓଦା ଶୁଖିଲାଟା ଅଳିଆ ଯାଉଛି, ଓଦାଟା ଆମର ଏଠି ସାର ହେଉଛି। ଆଉ ଆମେ ଯେଉଁ ସକାଳ 6:30-6:30 ଆମେ ବୁଲୁଛୁ, ସେଥିପାଇଁ ଆମେ ମ୍ୟୁନିସିପାଲ ତରଫରୁ 4,000 ଲେଖେ ପାରିଶ୍ରମିକ ପାଉଛୁ। ଏଥିପାଇଁ ଆମେ ସେ 4,000 ବି ଆମ ପରିବାରକୁ ଦେଇପାରୁଛି, ଯାହାଦ୍ୱାରା କି ମୋ ପରିବାର ଟିକେ ବି ଭଲରେ ଚଳୁଛି। ମନ୍ଦିର ଭଳି ସାହି ରାସ୍ତା ହୋଇଯାଉଛି ସଫା ସୁତୁରା, ନହେବା କିପରି? ଦୈନିକ ଘର ଘର ବୁଲି ସଂଗ୍ରହ ହେଉଛି ଅଳିଆ। ସଂଗୃହୀତ ଅଳିଆ ଆଉ ପୂର୍ବ ଭଳି ଡମ୍ପିଂ ୟାର୍ଡ଼କୁ ଯାଉନାହିଁ, ବୁହା ହୋଇଯାଉଛି କୁଞ୍ଜକାନ୍ତରେ ନିର୍ମିତ ହୋଇଥିବା ଖତ ଉତ୍ପାଦନ କେନ୍ଦ୍ରକୁ। କେନ୍ଦ୍ର ପରିସର ମଧ୍ୟ ବେଶ ସଫା ସୁତୁରା, କାନ୍ଥ ସାରା ସଚେତନତାମୂଳକ ଛବି। ସ୍ୱଚ୍ଛଦୂତମାନେ ସତର୍କ ଓ ସାବଧାନତାର ସହିତ ଗାଡ଼ିରୁ ଅଳିଆ ବାହାର କରି ମେସିନ୍ରେ ଲୋଡ୍ କରୁଛନ୍ତି। ଅଳିଆଗୁଡ଼ିକୁ ଛୋଟ ଛୋଟ ଖଣ୍ଡ କରି ଦେଉଛି ଏକ ମେସିନ୍, ପରେ ଏହାକୁ ବୋହି ନେଇ ନିର୍ମିତ ହୋଇଥିବା ସିମେଣ୍ଟ କୁଣ୍ଡରେ ଜମା କରି ଉତ୍କୃଷ୍ଟମାନର ଜୈବିକ ଖତ ତିଆରି ସହିତ କେଜି ପ୍ରତି 20 ଟଙ୍କା ଦରରେ ବିକ୍ରି କରାଯାଉଛି। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସହରକୁ କେମିତି ପ୍ରତିଦିନ ସ୍ୱଚ୍ଛ ରଖିବା। ସହର ସ୍ୱଚ୍ଛ ରହିଲେ ସହରର ସ୍ୱାସ୍ଥ୍ୟ ଠିକ୍ ରହିବ, ଲୋକଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବ। ସେୟାକୁ ଦୃଷ୍ଟିରେ ରଖି ଆମର ସ୍ୱଚ୍ଛ ସାଥିର ଭଉଣୀମାନେ ପ୍ରତ୍ୟେକ ଘରକୁ ଯାଇକରି ଅଳିଆ ସିଗ୍ରେଟ୍ ଉପାୟରେ ଅଳିଆ କଲେକ୍ସନ୍ କରାଉଛନ୍ତି। ଏବଂ ଯେହେତୁ ଆମେ ଘରର ଲୋକଙ୍କର ଅଳିଆ ଆମେ ଆଣୁଛୁ, ସେଥିପାଇଁ ଆମେ ୟୁଜର୍ ଫିସ୍ ଆମେ କଲେକ୍ସନ୍ କରୁଛୁ ସରକାର ନିର୍ଦ୍ଦେଶ ମତେ। ଆଗରୁ କ'ଣ ହେଉଥିଲା ନା, ଆପଣଙ୍କର ସହରରେ ଆମର ଯେଉଁ ଅଳିଆକୁ ନେଇକରି ଆମେ ଡମ୍ପିଂ ୟାର୍ଡ଼ ପକାଉଥିଲୁ, ଯାହାଫଳରେ ଡମ୍ପିଂ ୟାର୍ଡ଼ ପଡ଼ିବା ଯୋଗୁଁ ସେଠି ଏୟାର୍ ପଲ୍ୟୁସନ୍ ହେଉଥିଲା, ୱାଟର୍ ପଲ୍ୟୁସନ୍ ହେଉଥିଲା, ଗ୍ରାଉଣ୍ଡ ୱାଟର୍ ପଲ୍ୟୁସନ୍ ହେଉଥିଲା। ଅଳିଆକୁ ନେଇକରି ଆମେ ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର୍ କରିଛୁ, MRF ସେଣ୍ଟର୍ କରିଛୁ, ଯେଉଁଟାକୁ ଏବେ ୱେଲ୍ ସେଣ୍ଟର୍ କୁହାହେଉଛି। ସେଠି ଆମେ ପ୍ରୋସେସିଂ କରିକି ଟ୍ରିଟମେଣ୍ଟ କରିକି ଆମେ ସେଠି ଖତ ବ୍ୟବହାର କରୁଛୁ, କମ୍ପୋଷ୍ଟ ବ୍ୟବହାର କରୁଛୁ, ଯାହାଫଳରେ ସହରଟା ଏନ୍ଭାରମେଣ୍ଟାଲି କ୍ଲିନ୍ ହୋଇପାରୁଛି। ନଗର ଶାସନରେ ଅଂଶୀଦାର ପାଲଟିଥିବା ଏହି ସ୍ୱଚ୍ଛଦୂତମାନେ ସ୍ୱଚ୍ଛ ସହରର ସ୍ଲୋଗାନକୁ ବାସ୍ତବରେ ପରିଣତ କରି ସାବାସୀ ପାଇବାକୁ ନିଜକୁ ଯୋଗ୍ୟ କରିଛନ୍ତି। ଢେଙ୍କାନାଳରୁ ବିପ୍ଳବ ରାଉଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।